ପେନାଲ୍ଟି କଟୁଛି କି ବ୍ୟାଙ୍କ ଆକାଉଣ୍ଟରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ ନ କଲେ? ଦେଖନ୍ତୁ, ପ୍ରାୟ ସବୁ ବ୍ୟାଙ୍କ ମିନିମମ୍ ବାଲାନ୍ସ ମେଣ୍ଟେନ୍ ନ କଲେ କି ଏଟିଏମ୍ କାର୍ଡ ପାଇଁ କି ଚେକବୁକ୍ ପାଇଁ 500ରୁ 1000 ଟଙ୍କା ଚାର୍ଜ କରନ୍ତି। ଏ ସବୁର ସଲ୍ୟୁସନ ହେଉଛି ବିଏସବିଡି ଆକାଉଣ୍ଟ, ମାନେ basic savings bank deposit account. RBI guideline ଅନୁସାରେ ଆପଣ ଯେକୌଣସି ବ୍ୟାଙ୍କରେ ଏହି ଆକାଉଣ୍ଟ ଖୋଲିପାରିବେ। ଏ ଆକାଉଣ୍ଟରେ ମିନିମମ୍ ବାଲାନ୍ସ ଦରକାର ନାହିଁ କି ଏଟିଏମ୍ କାର୍ଡ ପାଇଁ କି ଚେକବୁକ୍ ପାଇଁ କୌଣସି ଚାର୍ଜ ବି ଲାଗେ ନାହିଁ। ଏହା ଗୋଟେ normal account, zero balance account ଟାଇପ୍ର। ଯଦି କାହାର ବ୍ୟାଙ୍କରେ ଆଗରୁ ଆକାଉଣ୍ଟ ଅଛି, ସେ ଚାହିଁଲେ ତାଙ୍କର ଗୋଟିଏ ଆକାଉଣ୍ଟକୁ ବିଏସବିଡି ରେ କନଭର୍ଟ କରିପାରିବେ। ତାପରେ ସବୁ ଫ୍ୟାସିଲିଟିର ଲାଭ ଉଠେଇ ପାରିବେ। ଏହି ଭିଡ଼ିଓକୁ ଆପଣଙ୍କ ଘର ଲୋକ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାର କି ଆକାଉଣ୍ଟରେ ମିନିମମ୍ ବାଲାନ୍ସ ଠାରୁ କମ୍ ପଇସା ରୁହେ।